हेलो हेलो गाइज आपण मानक गुंडीचा घाई जलप्रपात स्वागत। गुंडीचा घाई जलप्रपात केन्दुझर जिले में अवस्थित प्राय घटगाँ ठारू 12 किलोमीटर दूर में जलप्रपात अवस्थित। सुंदर परिवेश रे परिपूर्ण देखु झरना केते जोर रे पानी खसुची एठी जी खसो तो मन लगा बंचीबनी। आमर झील मैंने देखते सेल्फी नबारे व्यस्त आसला सेठी रही बाहरी पार पटारे गर्जन करुमी आम झरना पाखु तो जाहबनी जगह नहीं उल्टी पड़ खसी मरजीव। आपण मैंने जदि जगह आसवाक चाहते वीडियो माध्यम देखिए आसीपर। आपण मैंने समस्ते जगह को बुलाक आसते बहुत सुंदर जगह आपन थे आसिले जाइए इच्छा हेनी बहुत सुंदर जगह समस्ते आसुँच गाड़ी रखा जगह अच्छी सब बुलूँ देखते बहुत पूरा बढ़िया जगह थे आस मन पूरा बढ़िया भल लगे आसतु चलो। यही उपरू पड़ो देखा दरकार नहीं ये तो काटे काटे तो जीवन चल दरकार नहीं भगवान जलप्रपात हाँ कि पड़े आम सब पड़ी पुआ को आम जो ठंडा पुआ पुआ
ଉପର ମୁଣ୍ଡରେ ଜୋର ବର୍ଷା ହେଇଛି ବୋଲି ଜୋର ଜୋର ପାଣି ଏଠି ଯିଏ ପଡ଼ିବ ଆଉ ବଞ୍ଚିବ ନା। 30-40 ଫୁଟ ଖଣ୍ଡେ ଉଞ୍ଚା ହେଇ ପଡ଼ିବ। ଆଉ ଏଠି ଯିଏ ଭାସିକି ପଡ଼ିଲା କେଉଁଠି ବାହାରିବ ଆଉ ବଞ୍ଚିବ ଠିକ୍ ନାହିଁ। ତ ଯାହା ଦେଖିଦେଲେ ଟିକେ ଆସନ୍ତୁ ଉପର ଆଡ଼େ ଟିକେ ବୁଲି ଆସିବା। ଉପର ଆଡ଼େ ଦେଖିବା କ'ଣ ଅଛି। ଜଙ୍ଗଲ ଗଲେ ହାତୀ ବାଘ ଭାଲୁ ପଡ଼ି ଆସିତେ କହିବେ। ଏଇଟା ଘଞ୍ଚ ଜଙ୍ଗଲ। ଚାଲନ୍ତୁ ଦେଖିବା କ'ଣ ହେଉଛି ଉପରୁ। ଆଚ୍ଛା ସବୁ पड़िए पड़ी गोड़ खसो गोड़ खसो जान गोड़ खसो खालार हाथी आसो नहीं जो भी हाँ हाँ बुड़ी जीव पानी ना कौटी पड़ुची पानी गुड़ा कौटी पड़ू जाए हाथी आसंदी हाथी हाथी आसंदी कौ समय आसंदी कौ समय आसंदी এই সময় মানে ସେମାନେ ଦେଖିବା ଆସନ୍ତିନି ଥର ଥର ଆସନ୍ତି ରାଜାନ୍ତରେ ଆଉ এটা আক্সিডেন্ট হইছে মরুছে লোক ନାଇଁ ମରୁ ନାଇଁ ଟିକେ ଭାସି ଭାସି ନାଇଁ ମାନେ ଯୋଉ ପୁରା କଣ୍ଟ୍ରୋଲ କରୁଥିଲେ ତ
से समय से भी आते देखिए हाँ ये बाइक बाइक रही है हाँ कौन है ବୁଢ଼ା ଫଳ କୁଚୁଡ଼ା ଫଳ ସେ କୁଚୁଡ଼ା ମଞ୍ଜି ତେଲ ଫଳ ଆଣ୍ଠି ଗଣ୍ଠି ଅଣ୍ଟା ଦରଜ କେତେ ଟଙ୍କା ଓଜନ ମଟନ ଓଜନ କେତେ ଆଣ୍ଠି ଗଣ୍ଠି ଦରଜ ପାଇଁ 30 ଟଙ୍କା ଏଇଟା ଦରଜ ଧର ପେଡ଼ୁଆ ବର୍ଷା ପାଇଁ 100 ଗ୍ରାମ ନା 300 ଗ୍ରାମ ଅଛି 100 ml କୋଉଟା କି ତେଲଟା ସେଇଟା କୁସୁମ ତେଲ ନା ନାଇଁ କୁସୁମଟା ଥଣ୍ଡା ପାଇଁ ଏଇ କରଜ କୁଚୁଡ଼ା ମଞ୍ଜି କୁସୁମ ତେଲ ଗୋଟେ ଦିଅନ୍ତୁ ସେଟା ଗୋଟେ ଦିଅନ୍ତୁ 100 ନା 100 ଆଣି କେଉଁଝର ଆଣେ କୋଳି ମୋଳି ଖାଇ ପୁରା ହବା ପିଜୁଳି କୋଳି ମିଠା ହେଉଛି ଆଣ୍ଠୁ ଗଣ୍ଠି ଦରଜ ଖାଇବା ପା କରଞ୍ଜ ତେଲ କୁସୁମ ତେଲ ଲିମ୍ବ ସେଟା କୋଉଟା ଗଲା କ'ଣ ପାଇଁ ଦରଜ ପାଇଁ କରନ୍ତୁ କରଞ୍ଜ କୁକୁଡ଼ା ଏଗୁଡ଼ା କ'ଣ କୁସୁମ କୁଳି ଏଇ ଯେଉଁ ତେଲ ହେଇଯିବ କୁସୁମଟା ମାରିଲେ କ'ଣ ଗୋଡ଼ ହାତରେ ମାରିବ ଖାଲି ଗୋଡ଼ରେ ମାରିବ ଥଣ୍ଡା ଜ୍ୱର ହୁଏ ନାହିଁ କି ତଳେ ପାଦ ତଳେ ମାରିବ ପାଦ ତଳେ ତାପରେ ମୁଣ୍ଡ ଛାଡ଼ିଦିଏ ଆଉ ଟିକେ ଦେଉନାହାନ୍ତି ଅଧିକ ପୁଣି କମିଲା କ'ଣ ପୁଣି ଆସିବୁ ନା କମିବ ନାହିଁ ନା ବାପା କେତେ ଲୋକମାନଙ୍କର କମୁଛି ନା ତମର କ'ଣ କେତେ ଟଙ୍କା ଦେବି 500 କୁସୁମ କୋଳିଟା କେମିତି ଲାଗେ କୋଳି କୋଳି ଖାଇଲେ କୋଉଠି ଛଡ଼ା ଖାଇଲ ନେଇଯାଅ ଗୋଟେ ଖଟା ଲାଗୁ ଭଲ କ୍ଷୀରି ଦେବ ଖଟା ଲାଗୁ ଟିକେ ଫଳ ଜିନିଷ ପରିଷ୍କାର କରିଦିଅ ଦେହଟାର କିଛି ମଇଳା ରଖ ନାହିଁ ଖାଇଗଲେ ଆଉ ଖଟା ମିଠା ଲାଗୁ ये केतना है चलो आठ घंटा ମଝିଟା କି ତାର କର୍ମ ଫର୍ମ ପାଇଁ ଯୋଉ ଯାଦୁ କାଟି ଏଇଠି ଦିଅ
ହଁ ଏଇଟା କ'ଣ ପଥର କ'ଣ କରୁଛନ୍ତି ପଥର ପଥର ନାଇଁ ରେ ଚାରି ଫାଳ କରିଦେଉନ ଖାଲି କର ଏଇଟା ହଁ ଭଲ ଲାଗୁଛି କୋଇ ତ ଅଁଳା ପେଟ ପାଇଁ ହଁ ଚାରିଶୁରା ଛଅଶୁରା କରିଦିଅ ଛଅଶୁରା କରିଦିଅ ଅଧ କିଲୋ ଅଛି କି 20 ଟଙ୍କାର କି କମ୍ ଅଧ କିଲୋ ଅଛି 250 ହବନି ଅଧ କିଲୋ ହବ 250 ହବ ଆସିବ ଆମେ ଆଉ ଦୋକାନ କରିବୁ ନା କ'ଣ ଆମେ ଦୋକାନ ନା କିଏ ନବୁ ନା ଦିଅ ନବୁ ହେଲେ 15 ଟଙ୍କା ନେବା ଯେମିତି ଦେବୁ ହଁ ଯେମିତି ଦେବୁ ଆଉ ରଜା ନା ଆଉ ମୋର ଦାମ ମୁଁ କଣ କରିବି